ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତମ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ପାଠ ନମ୍ବର 10 ମିଶାଇବା ବଦଳରେ ଗୁଣିବାର ପୁନରାବୃତ୍ତି କରିବା। ଦେଖ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ବାରମ୍ବାର ଯୋଗ ଅର୍ଥାତ୍ ଗୁଣନ ଏହି ବିଷୟରେ ପଢ଼ିଥିଲେ। ଗତକାଲି 2ର ଗୁଣନ ଖନ୍ଦା ତିଆରି କରିଥିଲେ। ଆଜି ଆମେ 3ର ଗୁଣନ ସାରଣୀ କିପରି ଲେଖିବା ଓ ପଢ଼ିବା ସେହି ବିଷୟରେ ଶିଖିବା। ଦେଖ, ଗୋଟେ ଉଦାହରଣ ଦେଖ। ଗୋଟିଏ ଥଳିରେ 3ଟି ବଲ୍ ଅଛି। ଗୋଟିଏ 3 ସମାନ 3, ଏହାକୁ ଆମେ 3 ଗୁଣନ 1 ସମାନ 3 ଲେଖିବା। ପଣିକିଆରେ ଲେଖିଲେ ତଳେ 3, ମଝିରେ 1 ଏବଂ ଉପରେ 3 ଲେଖିବା। ଏହାକୁ ଆମେ 3K 3 ଏହିପରି ପଢ଼ିବା। ଅନ୍ୟ ଏକ ଉଦାହରଣ ଦେଖ। ଏଥିରେ 2ଟି ଥଳିରେ 3ଟି ଲେଖାଏଁ ବଲ୍ ଅଛି। ଏହାକୁ 2ଟି 3 ଅଛି, ତେଣୁ ଗୁଣନରେ ଲେଖିଲେ 3 ଗୁଣନ 2 ସମାନ 6 ଲେଖିବା। ପଣିକିଆରେ ଲେଖିଲେ ତଳେ 3, ମଝିରେ 2 ଏବଂ ଉପରେ 6 ଲେଖିବା ଓ ଏହାକୁ 3 ଦୁଣେ 6 ଏହିପରି ପଢ଼ିବା। ଏହିପରି ଛୁଆମାନେ 3 3 9, 3 4 12, 3 5 15, 3 16 18, 3 7 21, 3 8 24, 3 9 27 एवं 3 10 30। एहीपरि छुआମାନେ 3ର ଗୁଣନ ଖନ୍ଦା ପଢ଼ିବ ଓ ଲେଖିବ। ଆଜି ପାଇଁ ଏତିକି। ଧନ୍ୟବାଦ।